अपन माने खुशी तो ମୁଁ ବି ବହୁତ ଖୁସି। ନିଜ ପାଇଁ ନୁହେଁ ନିଜ ଲୋକଙ୍କ ପାଇଁ ବଞ୍ଚିବା ତାଙ୍କ ଜୀବନର ଏକମାତ୍ର ବ୍ରତ। 20 ବର୍ଷ ଧରି କ୍ଷମତାରେ ରହିଲା ପରେ ମଧ୍ୟ ତାଙ୍କୁ କ୍ଷମତାର ଅହଙ୍କାର ଛୁଇଁ ପାରିନାହିଁ। 74 ବର୍ଷରେ ପାଦ ଦେଇଥିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଥିଲାଗି କ୍ଷମତାର ସିଂହାସନରେ ବସିଥିବା ଏକ ସନ୍ନ୍ୟାସୀ। ପ୍ରତିଟି ଲୋକ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ। ଲୋକଙ୍କୁ ଆଗରେ ରଖି କାମ କଲେ ତାହା ଆଉ ରାଜନୀତି ହୋଇ ରହେ ନାହିଁ। ଏହା ଏକ ପବିତ୍ର ଅନୁଭବ ପାଲଟିଯାଏ। ଜନ୍ମଦିନର ଉତ୍ସବ ଅପେକ୍ଷା ଅନାଥ ଶିଶୁ ଓ ଭିନ୍ନକ୍ଷମଙ୍କ ସେବା କରିବା ଲାଗି ସେ ତାଙ୍କର ଅନୁଗତମାନଙ୍କୁ ଅନୁରୋଧ କରିଥିଲେ। ଆଉ ତାର ପ୍ରଭାବରେ ନବୀନ ବାବୁଙ୍କ ଜନ୍ମଦିନରେ ଗୋଟେ ରାଜନୈତିକ ଦଳ ସ୍ୱେଚ୍ଛାସେବୀ ଅନୁଷ୍ଠାନରେ ରୂପାନ୍ତରିତ ହୋଇଗଲା। ଆପଣମାନେ ଶୁଭେଚ୍ଛା ଜଣାଇବା ପାଇଁ ଜନ୍ମଦିନରେ ନବୀନ ନିବାସ ନା ଆସି ଅନାଥ ଆଶ୍ରମ ଯାଆନ୍ତୁ, ଭିନ୍ନକ୍ଷମ ପିଲାଙ୍କୁ ସ୍କୁଲକୁ ଯାଆନ୍ତୁ, ସେମାନଙ୍କ ପାଇଁ କିଛି ଭଲ କାମ କରନ୍ତୁ। କେବଳ ମୋ ଜନ୍ମଦିନ ନୁହେଁ, ଆପଣଙ୍କ ଜନ୍ମଦିନ, ଆପଣଙ୍କ ପିଲାକୁ ଜନ୍ମଦିନ ଏବଂ ଆପଣଙ୍କ ମ୍ୟାରେଜ ଆନିଭର୍ସରୀ ପାଇଁ ସ୍ମରଣୀୟ ଦିନ ମାନଙ୍କରେ ଏହି ପିଲାମାନଙ୍କୁ ଭେଟନ୍ତୁ, ସେମାନଙ୍କ ପାଇଁ କିଛି ଭଲ କାମ କରନ୍ତୁ। ତାହା ମୋତେ ସବୁଠାରୁ ଅଧିକ ଖୁସି ଦେବ। କେକ୍, ଫୁଲତୋଡ଼ା ଓ କୋଳାହଳ ବଦଳରେ ରକ୍ତଦାନ, ଅନାଥ ଆଶ୍ରମର ସେବା ଓ ଭିନ୍ନକ୍ଷମଙ୍କ ସହାୟତା ନବୀନ ଅନୁଗତଙ୍କ ସଂକଳ୍ପ ପାଲଟିଗଲା। ଲୋକଙ୍କ ପାଇଁ ନିଜ ଜୀବନକୁ ସମର୍ପି ଦେଇଥିବା ଜଣେ ସନ୍ଥ ନେତୃତ୍ୱ ହିଁ ଏମିତି ପ୍ରେରଣା ଯୋଗାଇପାରେ। ରାଜନୀତିକୁ ସେବା ଓ ସଦ୍ଭାବନାର ଦୀକ୍ଷା ଭାବରେ ଗ୍ରହଣ କରିଥିବା ନବୀନ ପଟ୍ଟନାୟକ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଜନ୍ମଦିନ ଉତ୍ସବ ନୁହେଁ, ଏହା ଉତ୍ସର୍ଗ ଓ ସେବାର ସଂକଳ୍ପ। ଏହା ହିଁ ନବୀନଙ୍କର ବାର୍ତ୍ତା।